ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚାରିଛକ ବଜାର ପଞ୍ଚୁପଡ଼ା କାର୍ଯ୍ୟାଳୟ ଗୃହଠାରେ ଆଜି ଦିନ 12 ଘଣ୍ଟି ସମୟରେ ସେଭ୍ ଲାଇଫ୍ର କର୍ମକର୍ତ୍ତାମାନଙ୍କୁ ପ୍ରଥମ ଥର ପାଇଁ ଏକ ବୈଠକରେ ଅନୁଷ୍ଠିତ କରାଯାଇଛି। ସଂଗଠନର କୋଷାଧ୍ୟକ୍ଷ ଶେଖର ମିସ୍ତ୍ରୀଙ୍କ ଆହ୍ୱାନ କ୍ରମେ ପଣ୍ଡିତ ଟୁକୁନାକରଙ୍କର ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଥମତଃ ସ୍ଥାୟୀ ସଭାପତି ପଣ୍ଡିତ ଟୁକୁନାକର, ସମ୍ପାଦକ ସୁଶାନ୍ତ ଶେଖର ସାହୁ, କୋଷାଧ୍ୟକ୍ଷ ଶେଖର ମିସ୍ତ୍ରୀଙ୍କୁ ଚୟନ କରାଯାଇଥିଲା। ପ୍ରଥମ ସଂଗଠନର ଆଭିମୁଖ୍ୟ କ'ଣ ରହିବ, ରବୀନ୍ଦ୍ର ଜେନାଙ୍କ ବୈଠକରେ ଉତ୍ଥାପନ କରିଥିଲେ। ଅସହାୟ ଗରିବ ଦୁଃଖୀରଙ୍କି ଶିକ୍ଷା କିମ୍ବା ମେଡିକାଲ, ଅଗ୍ନି ବିପନ୍ନ ମାନଙ୍କୁ କିପରି ସାହାଯ୍ୟ ସହାୟତା ପହଞ୍ଚି ପାରିବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଥିଲା। Bureau report, news 99 Odia.